ଆଜ୍ଞା କିଛି ରହିନାର ଗୁଆ ଘିଅ ମଟନ। ଆଜ୍ଞା କିଛି ରହିନାର ଗୁଆ ଘିଅ ମଟନ। ଆପଣଙ୍କ ଚେହେରାରେ ତ ଜଣା ପଡୁଛି ଆପଣ ଖାଉନଥିବେ ମଟନ, ଆପଣ ସନ୍ତୁଳା ଖାଉଥିବେ। ଆଉ ଯେତେବେଳେ ଖାସି ପାଇଁ ଯାଏ ମଟନ ମୋ କଷ୍ଟମର କେମିତି ଭଲ ଟିକେ ଖାଇବେ, ଭଲ ମଟନ ଟିକେ ଖାଇବେ, ସେଥିପାଇଁ ନିଜେ ପଠାଣ ପାଖରେ ଠିଆ ହେଇକି ଉପରେ ପାଣି ମାରିଲା ବେଳେ ମୁଁ ତଳେ ଟିକେ ହାତ ମାରି ଦେଖେ ଭଲ ଖାସି ମାଂସ ଦେଇଛି ନା ନାହିଁ। ଓଡ଼ିଶାର ଚର୍ଚ୍ଚାରେ ଥିବା କିଶୋର ଭାଇନା ମଟନ ଦୋକାନ ଆଜି ବିଏମସି ଭାଙ୍ଗି ଚୁରମାର କରିଦେଇଛି। ଆଜିକି 30 ବର୍ଷର ମଟନ ଦୋକାନ କିଶୋର ଭାଇନାଙ୍କର। ଚାଲନ୍ତୁ ଏବେ ବୁଝିବା କଷ୍ଟମରଙ୍କର ମତାମତ କ'ଣ। किशोर भाईना मटन पूरा गुआ घिया मटन भुवनेश्वर एत जगार मटन खाई किंतु किशोर भाईना भाया मटन कौ जगह खाई। किशोर भाईना मटन हूँ एक नंबर गुआ घियो जी भी थे खाइब पुणी बारंबार खायापी बाध्य हम कहीं से पूरा मन लभा मटन। ଆଚ୍ଛା ଆପଣ ନାଲି ଓଷ ମାରିକି ଆସିଛନ୍ତି? ଆଜ୍ଞା କିଛି ରହିନାର ଗୁଆ ଘିଅ ମଟନ। ଆଜ୍ଞା କିଛି ରହିନାର ଗୁଆ ଘିଅ ମଟନ। ଗୁଆ ଘିଅ? ଆଚ୍ଛା ଆପଣ କିଶୋର ଭାଇନା ମଟନ ଦୋକାନରେ ମଟନ ଖାଇଛନ୍ତି? ହଁ ଆଜ୍ଞା। ଆପଣ ତ ବୁଗୁଲା ବାଳ ହେଇଛି, ଆପଣ କ'ଣ ମଟନ ଖାଇଲା ବେଳେ ତ ଦେଖାଯାଉନି। ଖାଇବାର ଦରକାର ନାହିଁ ଅଛି? କେତେଥର ଖାଇଛନ୍ତି ଆପଣ? ତାହେଲେ ପ୍ରାୟ 2-3 ଥର ଖାଇଛି ଆଉ। କେମିତି ଲାଗେ? ଖାଇଲା ବେଳେ ଆମ ଆର୍ମି ଭଳିଆ ଯେମିତି ହୋଟେଲ ସେଇଭଳିଆ ଖାଇବା ଭଳିଆ ଲାଗୁଛି। ସେମିତି ଲାଗୁଛି। ଆଚ୍ଛା ଆପଣ ନାଲି ପାଣି ନିଅନ୍ତି? ନାଲି ପାଣି କୋଉ ନାଲି ପାଣି କଥା କହୁଛ? ଦେଶୀ ନା ବିଦେଶୀ? ଆମ ବ୍ରହ୍ମପୁରୀ ଭାଷା କହିବାକୁ ଗଲେ ଦିଟା ଅଛି। ଗୋଟେ ହଉଛି ଆସ୍କା ବୋଟି ଆଉ ଗୋଟେ ବିଷୟ ତ ବଡ ବଡ ଲୋକ ପିଅନ୍ତି। ଆପଣ କିଶୋର ଭାଇନା ମଟନ ଖାଇଛନ୍ତି? କିଶୋର ମଟନ କେମିତି ଲାଗେ ଆପଣଙ୍କୁ କିଶୋର ଭାଇନା ମଟନ? ବାଳ ଭଳିଆ ଲାଗେ ନା। ଆଜ୍ଞା ସେଇଟା ତ କ'ଣ ମୁଁ ଜାଣିନି। ଆପଣଙ୍କୁ କିଶୋର ଭାଇନା ମଟନ କାହିଁ ଖରାପ ଲାଗେ? କାହିଁ ଖରାପ ଲାଗେ? ଆମେ ଯିବୁ କିଶୋର ଭାଇର ମଟନ ଦୋକାନ ଖାଇବା ପାଇଁ, ଯଦି ଖାଇବା ପାଇଁ ଆମେ ଯାଉଛୁ ସତ କିନ୍ତୁ ନାଇଁ ଯୋଉ ନଗଉଛନ୍ତି ଆଉ ଭୋକ ଥିଲେ ସିନା ଭୋକ ସମୟରେ ଆମେ ଖାଇଲେ ସିନା ଆମକୁ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ଚେହେରାରେ ତ ଜଣା ପଡୁଛି ଆପଣ ଖାଉନଥିବେ ମଟନ, ଆପଣ ସନ୍ତୁଳା ଖାଉଥିବେ। ହଁ ଖାଇଛି, ଖାଇନାହାନ୍ତି ନ ଖାଇଲେ ମୁଁ ଆଉ କେମିତି ଆସିଥାନ୍ତି ଏଠିକି? ଆପଣ କେତେଥର ଖାଇଲେଣି ଏଠି? ମୁଁ ତ ରେଗୁଲାର କଷ୍ଟମର। ମତେ ତ ଖାଇଲା ଭଳିଆ ଲାଗୁନି। କାହିଁ ଖାଇଲା ବେଳେ ଆମକୁ ଲାଗୁନି କ'ଣ? ଆମେ କୋଉଠି ଆପଣଙ୍କର ଯୋଉ ସୁପ ଲେଖା ନାକ କିନ୍ତୁ ଗନ୍ଧରେ ଆପଣ ମରିଯାଉଥିବେ, ଆଉ ଖାଇବେ କୋଉଠି? ଭାଇ ତମେ ଜାଣିନ ସେଇଥିପାଇଁ ତମେ କହୁଛ ନା ଆମେ ମାନେ ରେଗୁଲାର କଷ୍ଟମର ତାଙ୍କର ଆମର। ଆଚ୍ଛା ହଁ ଭାଇ ଦେଖନ୍ତୁ, ଆମେ କାମ କରି ଆସୁଛୁ, ଯେତେବେଳେ ଆମେ ଆସୁଛୁ ଦୋକାନ କେଶର ଦୋକାନକୁ, ଯେତେବେଳେ ଆମେ ଆସୁଛୁ ଆସିଲାଠୁ ଯାହା ବି ଆମକୁ 10 ଜଣ ପରେ ହିଁ ଖାଇବାକୁ ମିଳୁଛି। ଆଉ ସେଇ ସମୟରେ ଭୋକ ସମୟରେ ଆମେ କିଛି ଜାଣିପାରୁନୁ, ସେ ଯାହା ଦେଲେ ଆମେ ଖାଇଦେଉଛୁ। ଆଉ ଗୋଟେ କଥା ମାନେ ମଟନର ଟେଷ୍ଟ ତ ଅଲଗା, ସେ ଅଲଗା କଥା ଛାଡ଼, ମଟନର ଝୋଳ ଅଲଗା, ମଟନ ଅଲଗା, ମଟନର ଆଳୁ ଅଲଗା, ସେଇଟା ତ ଆମେ କିଛି ଜାଣିପାରୁନୁ, ସେ ଯାହା ଦେଲେ ବି ଆମେ ଖାଇଦେଉଛୁ। ଆପଣ ତାହେଲେ ମଟନ ଖାଇନାହାନ୍ତି ବୋଧେ ଟୋଟାଲି? ତାହେଲେ ମଟନ ଖାଇଛି, ଭୋକ ସମୟରେ ଆଉ ମୁଁ କ'ଣ ଜାଣିଛି, ଯାହା ଦେଲେ ବି ଖାଇଦେଉଛୁ। ଆଉ ଘର ଆପଣ ଯେମିତି ଟେଷ୍ଟ ଜାଣି ପାରୁନାହାନ୍ତି, ଘର ସନ୍ତୁଳା ନେଇକି ପଳେଇ ଆସନ୍ତୁ, ସନ୍ତୁଳା ଖାଇଦେବେ। ଶୁଣନ୍ତୁ ଆଜ୍ଞା, ଯଦି ଆମେ ସନ୍ତୁଳା ଘରେ ଖାଇଥାନ୍ତୁ ଆମେ କିଶୋର ଦୋକାନ କାହିଁ ଆମେ ଆସୁଛୁ? ସେଇଠି ମାନେ କିଶୋର ଭାଇର ନାଁ ଅଛି, ତେଣୁକରି ଆମେ ଆସୁଛୁ କିଶୋର ଭାଇ ଦୋକାନକୁ ମଟନ ଖାଇବା ପାଇଁ। ଆପଣ ଗୋଟେ କାମ କରୁନାହାନ୍ତି, ସେ 22 ଜଣ ପିଲା ଅଛନ୍ତି, ଆପଣ 23 ଜଣ ହେଇଯାଆନ୍ତୁ, ପ୍ଲେଟ୍ ମାଜିବେ ସେଠି। ମାଜିବେ ଆମେ କାହିଁ? ଖାଇସାରିକି ମାଜିବେ, ଅସୁବିଧା କ'ଣ ହଉଛି? ଝୋଳ ଅଲଗା, ଫଳ ଅଲଗା, ଆଳୁ ବି ଅଲଗା। ଆଉ ଗୋଟେ କଥା ଆପଣ କହିଲେ, ଆଚ୍ଛା ଠିକ କଥା କହୁଛନ୍ତି, ଝୋଳ କଥା ଆପଣ କହିଲେ। ଆମେ ମଟନ ଯେତେବେଳେ କିଶୋର ଭାଇ ଦଉଛନ୍ତି ଆମକୁ, ଆଚ୍ଛା ତ ଝୋଳ ଅଲଗା ରହୁଛି, ଆଳୁ ଅଲଗା, ମଟନ ତ ଯାହା ଦଉଛନ୍ତି ସେଟା ପୁରା ବକବାସ, ପୁରା ଫାଷ୍ଟ କ୍ଲାସ, ସେ ଆଚ୍ଛା ଟୋଟାଲି ଭଲ ହିଁ ଲାଗୁନି ଆମକୁ। ଆଚ୍ଛା ଆପଣଙ୍କର ତ ସେ ଯୋଉ ଦାନ୍ତରେ ଯୋଉ କୋର ଲାଗିଛି ମଟନର, ସେଟା ଆପଣ ତ ଛଡେଇ ନାହାନ୍ତି, ଆପଣ ଖାଇବେ ପୁଣି କେମିତି? ସେ ତ ନାଗି ଯାଇଛି, ଭଲ ଲାଗୁନି ତ ସେ ଭିତରୁ ବାହାରୁନି ଆଉ। ଆଚ୍ଛା ଆଚ୍ଛା ଆଜ୍ଞା ଛାଡ଼ନ୍ତୁ, ଆ ପାଟକୁ ତ ଲାଳ ଛାଡୁନି, ଆଉ ଇଏ କ'ଣ ମଟନ ଖାଇବା? ଚାଲନ୍ତୁ ଯିବା। କିଶୋର ଭାଇନା ଆପଣଙ୍କୁ ଅତିଭକ୍ତି ଚ୍ୟାନେଲକୁ ସ୍ୱାଗତ, ନମସ୍କାର। ଆଚ୍ଛା ଆପଣଙ୍କର ଦୋକାନ 30 ବର୍ଷର ଦୋକାନ ଆଜ୍ଞା ଆଜି ବିଏମସି ଭାଙ୍ଗି ଚୁରମାର କରିଦେଇଛି। ଆଜ୍ଞା ଆପଣ ଆମକୁ ବହୁତ ଦୁଃଖ ଲାଗୁଛି, ଆଉ ସମସ୍ତେ ବି ସବୁ କଷ୍ଟମର ବି ବହୁତ ଦୁଃଖ ଲାଗୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବି ଆଜ୍ଞା, ସରକାର ତ କାହାକୁ ଥଇଥାନ କରୁନାହାନ୍ତି। ମୁଁ ତ ଏତେ ବର୍ଷର ବ୍ୟବସାୟ ମୋର, ମୁଁ ତ ନିଜେ ଖଟି ଝାଳ ବୋହି ପରିଶ୍ରମ କରୁଥିଲି। ଆପଣ ଆଜ୍ଞା ଯେବେ ବେଲାରେ ମଟନ ବାଡ଼ିକି ଦେଉଥିଲେ କଷ୍ଟମରମାନଙ୍କୁ ଖାଇବାକୁ, ଆଜ୍ଞା ଆପଣ ଆଜି ବାସନ ମାଜୁଛନ୍ତି। ଆଜ୍ଞା ଆମେ 1991 ମସିହାରେ ଭୁବନେଶ୍ୱରରେ ଏଠି ଆସିଲୁ, ହୋଟେଲ କଲୁ। ହୋଟେଲ ମାରୁଥିଲୁ, ଏବେ ଏଠି ହୋଟେଲ କରିଛୁ। ପାଖରେ 22 ପିଲା, ତଥାପି ଆମେ ହୋଟେଲ ଯାହା କାମ ଆମେ କରୁଛୁ। କାହିଁକିନା କର୍ମକୁ ନେଇ ଆଜ୍ଞା ଆମର କେବେ ଅବହେଳା ନାହିଁ। କର୍ମ କରିବା କଥା ଆଜ୍ଞା ଆମେ ଚୋରି ଡକାୟତି କରୁଥିଲୁ। ଆପଣ ଜାଣିବେ ଯେମିତି ଯୋଉଠି ଗଲେ ବି ଧ୍ୟାନ କରୁଥିଲୁ। ଆଜ୍ଞା ଏଠି ସରକାର ଭାଙ୍ଗିଦେଲେ ଗାଁ ପଳେଇବୁ, ଆଜ୍ଞା ଗାଁ ଗଲେ ବି ସେଇ। ଆପଣ ଆଜ୍ଞା କ'ଣ ଆଉ କେଉଁଠି ହୋଟେଲ କରିବେ? ଆମ ପାଖରେ ଆଜ୍ଞା ପଇସା ଏତେ କାହିଁ ଆଜ୍ଞା, ଆମେ ଏଇ ବଡ଼ ବଡ଼ିଆ ଲୋକ ଭଳିଆ ମୋଟା ଲୋକ ଏଇ ହୋଟେଲ ଆଜ୍ଞା ଆମେ କରିଦେବୁ। କାହିଁକି ଆପଣ କରିପାରିବେନି? ଦେଖନ୍ତୁ ଆଜ୍ଞା ଏଠି ଯେତିକି ବଡ଼ ବଡ଼ ହୋଟେଲ ଆଉ ଲୋକଙ୍କୁ ତଣ୍ଟି ଟିପିକି ପଇସା ନେଉଛନ୍ତି। ମୁଁ ଆଜ୍ଞା ଯେତେବେଳେ 1991 ମସିହାରେ ପ୍ରଥମେ ଆସିଥିଲି, ଆପଣ ତ ଆଜ୍ଞା ଲଙ୍ଗଳ ଭଳିଆ ଚେନ୍ ପକେଇଛନ୍ତି। ଆପଣ ଯେଉଁ ଭଳିଆ ମଲ୍ଲି ଫୁଲ ପାନ ଖାଇକି କଥାବାର୍ତ୍ତା କରୁଛନ୍ତି, ମୋତେ କାହିଁ ଲାଗୁନି ଆପଣ ଏଠି ଭାଙ୍ଗିଗଲେ ବି ଆପଣ ନ କରିପାରିବେ। କାହିଁକି ଆପଣ ଯେଉଁଠି ବି ନାହିଁ କରିପାରିବେ। କିନ୍ତୁ ସମସ୍ତଙ୍କୁ ତ ଦୁଃଖ ଲାଗୁଛି, ମୋତେ ବି ଲାଗୁଛି ଦୁଃଖ। ହେଲେ ଆପଣଙ୍କର ଗୋଟେ କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା କି କ'ଣ ଇଏ କ'ଣ? କୁହନ୍ତୁ ଆଜ୍ଞା ଆପଣ ଏଇ ଯେଉଁ କୃଷକ ଭାଇ, ଆପଣ ଆଗରୁ 1.5 କିଲୋ ବିକୁଥିଲେ, ଆଜିକା ଡେଟ୍ରେ ଏବେ ଆପଣ 1.5ରୁ 2 କୁଇଣ୍ଟାଲ ବିକୁଛନ୍ତି। ଆପଣ ଲୋକମାନଙ୍କୁ ଜେନୁଇନ୍ ଖାଦ୍ୟ ଦେଉଥିଲେ ନା କିଛି ଭେଜାଲ କରୁଥିଲେ? ସେଥିପାଇଁ ଆଜି BMC ଆପଣଙ୍କର ଭାଙ୍ଗିକି ଚୁରମାର କରିଦେଇଛି। ଆପଣ କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଶୁଣୁଛନ୍ତି ମିଡ଼ିଆରେ ଆମ ଓଡ଼ିଶା ପ୍ରସିଦ୍ଧ କୃଷକ ଭାଇନା, ମୋ ପାଇଁ ପ୍ରଥମେ ଯେତିକି ମୋର କଷ୍ଟମର ସେମାନେ ହେଲେ ମୋ ପାଇଁ ଈଶ୍ୱର ଭଗବାନ। ବେପାର କରୁଛନ୍ତି। ଆପଣ ନିଜେ ଭାବନ୍ତୁ, 1.5 କିଲୋ ଚିକେନ, 1.5 କିଲୋ ମଟନ ଚାଉଳରୁ ଆଜିକୁ ଆଜ୍ଞା 2 କୁଇଣ୍ଟାଲରେ ପହଞ୍ଚି ପାରିଥାନ୍ତି। ଯେତେବେଳେ 1991 ମସିହାରେ ମୁଁ ପ୍ରଥମେ ଆଇଲି ଦୂରଦର୍ଶନ କେନ୍ଦ୍ର ପାଖକୁ, ଏଠି ଆଜ୍ଞା କିଛି ନଥିଲା। ସାପ ଜନ୍ତୁ ଜନ୍ତା ବୁଲୁଥିଲେ ଏଠି। ନିଜେ ବାପା ପୁଅ ଆମେ 2 ଜଣ ପ୍ରଥମେ ଆଜି ପହଞ୍ଚିଲୁ। ଆଉ ଯୋଡ଼େ ଲୁଙ୍ଗି, ଗୋଟେ ସାଇକେଲ, ନା ହର୍ନ ନା ଲାଇଟ୍ ନା କିଛି। ସେଇ ନିଜ ସାଇକେଲ ପେଲି ପାଣି ବୋହି ନିଜେ ମସଲା ଆଣି ନିଜେ ସଉଦା ଆଣି କେମିତି ମୋ କଷ୍ଟମର ଭଲ ଖାଇବେ, ସଦାରୁ ପ୍ରଥମେ ଆଗେ ଆରମ୍ଭ କରିଥିଲୁ। ନିଜେ ସାଇକେଲ ପେଲି କଷ୍ଟ କରି ସବୁ ଜିନିଷ ସଂସ୍ଥା ମୋର ଆରମ୍ଭ କରିଥିଲି। ଆଉ ଯେତେବେଳେ ଭଲ ଚାଲିଲା ସଂସ୍ଥା, ସେତେବେଳକୁ ବାପା କିଛି ଦିନ ପରେ ଭଲ ଆରମ୍ଭରୁ କିଛି ଭଲ ଚାଲିଲାନି ମୋ ସଂସ୍ଥା। ବାପା କହିଲେ ପୁଅ ତୋ ସଂସ୍ଥା ତୁ ସମ୍ଭାଳେ, ତୁ ନିଜେ ଖଟ, ତୋର ତୁ ରୋଜଗାର କର, ତୁ ରହ, ମୁଁ ଏ ସଂସ୍ଥା ପାଇବିନି। କାହିଁକିନା ଆଜ୍ଞା ସେ ଟାଇମ୍ରେ ଖାଇବାକୁ ବି 2 ଟାଇମ୍ ଆମେ ଠିକ୍ରେ ଖାଇପାରୁନଥିଲୁ, ଯେଉଁ କଷ୍ଟରେ ମୁଁ ଆରମ୍ଭ କରିଥିଲି। ତାପରେ ମୁଁ ଚେଷ୍ଟା କଲି 5-7 ବର୍ଷ ସାଧା ଚଲେଇଲି। ଧୀରେ ଧୀରେ ଲୋକ ଆଇଲେ, ତାଙ୍କର ପସନ୍ଦ ହେଲା ଟିକେ ଆଇଁଷ ଟିକେ ଆଣନ୍ତି ଆଜ୍ଞା, ଭଲ ଦିଅନ୍ତୁ, ଭଲ ମନ୍ଦ ଏସବୁ ଜିନିଷ ନେଇ ମାନେ କଷ୍ଟମରଙ୍କ କଥା ନେଇ ମୁଁ ଗୋଟେ ଆଇଁଷଟା ଆଜ୍ଞା ଆରମ୍ଭ କଲି। ଆଇଁଷ ପାଇଁ ନିଜେ ଯାଇ ଲାଇନ୍ରେ ଠିଆ ହେଇ ସକାଳୁ ସେମିତି ଆଜ୍ଞା ପାଣି ଯେମିତି ଆଣିବା କଥା, ଭଙ୍ଗା ସାଇକେଲରେ ବୁଲିକି ଯିବି, ପାଣି ଆଣିବି, ମସଲା ଆଣିବି, ରାତି 4ଟାରୁ 1 ନମ୍ବର ମାର୍କେଟ ଯିବି, ମସଲା ଆଣିବି, କାଟିବି, ବାଟିବି, ଗ୍ରାଇଣ୍ଡିଙ୍ଗ କରିବି, ସବୁ ଆଜ୍ଞା ନିଜେ କରେ। ଆଉ ଯେତେବେଳେ ଖାସି ପାଇଁ ଯାଏ, ମଟନ ମୋ କଷ୍ଟମର କେମିତି ଭଲ ଟିକେ ଖାଇବେ, ଭଲ ମଟନ ଟିକେ ଖାଇବେ, ସେଥିପାଇଁ ନିଜେ ପଠାଣ ପାଖରେ ଠିଆ ହେଇକି ଉପରେ ପାଣି ମାରିଲା ବେଳେ ମୁଁ ତଳେ ଟିକେ ହାତ ମାରି ଦେଖେ ଭଲ ଖାସି ମାଂସ ଦେଇଛି ନା ନାହିଁ। ନିଜେ ସବୁ ଜିନିଷ ଦେଖି ମୋ କଷ୍ଟମରକୁ ଟିକେ ଭଲ ଖାଇବା ପାଇଁ ବ୍ୟବସ୍ଥା କରିଥିଲି। ଦେଖନ୍ତୁ ମୁଁ ପ୍ରଥମେ ଯେତେବେଳେ ମଟନ ଆଣିଲି 1.5 କିଲୋରୁ 2 କିଲୋ ଭିତରେ ପ୍ରଥମେ ଆଣିଥିଲି। ବର୍ତ୍ତମାନ କଷ୍ଟମରଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ସକାଶେ ଆଜି ମୋର ମଟନ ଏଠି 200 କୁଇଣ୍ଟାଲ 200 କିଲୋ। ଆଚ୍ଛା, ୟା ପଛରେ କେବଳ ଭଗବାନଙ୍କ ମାନେ କଷ୍ଟମର ମୋତେ ଭଗବାନ ଭଳିଆ ସାହା ହେଇଛନ୍ତି ଆଜ୍ଞା। ଆଚ୍ଛା, ଏବେ ଯେଉଁ ବର୍ତ୍ତମାନ BMC କହୁଛି ଯେ ଆପଣ ମଟନ ଝୋଳରେ ନାଲି ସସ୍ ମିଶାନ୍ତି, ଏଇଟା କ'ଣ ସତ? ଆଜ୍ଞା ଆପଣ କେଉଁ କାଳରେ ଜାଣିଥିବେ ମଟନରେ ନାଲି ସସ୍ ମିଶେ? ଯଦି ଆଜ୍ଞା ଆପଣ କହନ୍ତି BMC କହିଲା ନାଲି ସସ୍ ମୁଁ ମିଶାଇଲି, ଏକ୍ସପାୟରି ଡେଟ୍ ମିଶାଇଲି, BMC ଆପଣଙ୍କୁ ପ୍ରମାଣ ଦେଖେଇ ପାରିଲା? ଆପଣ ହାଲକା ଟିକେ ରଙ୍ଗ ବୋଧେ ପକେଇ ଦେଉଛନ୍ତି। କିଛି ଆଜ୍ଞା ସେସବୁ ମୁଁ କୌଣସି ବର୍ତ୍ତମାନ ଯେଉଁ BMC କହୁଛି ଆପଣଙ୍କର ବାସି କଙ୍କଡ଼ା ନାଲି ରଙ୍ଗ ଆପଣ ଯେଉଁ ମିଶାଉଛନ୍ତି, ଏଇଟା କ'ଣ ସତ ଆଜ୍ଞା? ଆଜ୍ଞା ଆପଣ ନିଜେ BMC ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ, ଯେଉଁଟାକି ସେ ମିଥ୍ୟା ଭାବରେ ଜାଣିଶୁଣି ମୋତେ ଫସେଇକି ମୋ ଦୋକାନ ଭାଙ୍ଗି ଆଉ ସବୁକିଛି ସେମିତି ଜାଣିଶୁଣି ଆଜ୍ଞା କରାହେଇଛି। ଆଉ ଯଦି ମୋର ସେମିତି କିଛି ଜିନିଷ ଥାଆନ୍ତା, BMC ତ ସବୁ ପ୍ରମାଣ ସହିତ ସବୁ କିଛି ଦେଖେଇ ପାରିଥାନ୍ତା।
मोर सॉस यूज करथिली जोटा कि मोर एक्सपायरी डेट सब जिनिस से देखै पारथांदा किंतु किछि कोनोसी बिना तथ्य रे आ दुकानदार आगे आज भांगी गला आपण जानि परथे मो बगरे 20 रु 22 टा स्टाफ मोर काम करथिले तांको परिवार चलुला से मान 2 पैसा रोजगार करथिले आपण ए छोटिया किशोर ने से भी 2 पैसा रोजगार करथला आ जानि परथे कोनोसी बिना तथ्य रे आज बीएमसी मोर संस्था भांगी दे जाके आज्ञा नमस्कार भाई कहतु 200 प्लेट आज्ञा आप न्यूज देखु ना आज्ञा मोर संस्था भांगी माटर मिसीगलानी आज्ञा बीएमसी मो दुकान बजार भांगी छिन छतर कर देई आउ कौन है ना किशोर है हाथ रंधा आप खाई पारे मटन आज्ञा कौन कर आप देखिले जानवे आगे कौन अवस्था मोर तो मुझे आज्ञा गाँव को जाऊँ बाहर आम एत बड़ राजधानी टंका 150 आम आज्ञा खाया दूसरी मटन भात जोटे आप रेस्टोरेंट गले टंका 300 रु कम पाइबे बाध्य गाँव को जीवु आज्ञा कौन करूँ आठी आम एत टाँगी होटेल नेला भाई आमर कहीं आज्ञा ना कि कैपेसिटी आज्ञा नमस्कार आज्ञा आपको एबे भी लोक फोन करके ऑर्डर करछन आज्ञा आम निजे स्ट्रगल करी आज्ञा हम कष्ट निजे बनईचु माने निज मेहनत रे निजे माने टंका 150 बेपार करछु लाभ अल्प रखी कस्टमर केंदी खुशी होगी जीवे से सब पई हम निजे व्यवस्था करिछु आज्ञा सेति पई कस्टमर एबे भी भाई की मन रखछन किशोर भाई की सारा कहले हमर 30-50 हजार देके अपन होटल करि परिबेन किंतु आपन तो देखि लागु छी आपन रे जो दही हांडी ए जो पगा आपन पके जनी आपन कहउछंती आपन वर्ष को 6 किंतु आपन तो लागु छी दही हांडी देखि कि आपन को दही हांडी भीतर 12 कोटी धरि दिबो आपन केमति कहउछंती आपन करू शुणु आज्ञा आपन जो पेट देखुछंती एथरा आज्ञा कौन सी टंका रहे ना ये है केवल खाद्य जहाँ पेट को जाए आप किशोर ना ये करते किशोर ना मात्र 2 पीस मटन खाए बेसी किसी खाए ये पेट किसी टंका फंका आज्ञा रहे ना आप मन में दुनिया डाउट थी किशोर ना एत बेपार कर 6 कोटी बेपार कर से सब जिन भाई ना आप जानी मो दुकान रे मोर कौन ठाकुर फोटो ना कि मोर दिह देवता पूजा ना आज्ञा कर्म ही तो भगवान आउ कर्म कलु तो खटिलु निजे भगवान आमको साहाल आ मो दुकान जो 22 स्टाफ प्रथम से माने खाइबे मो पिल्ला खाइबे आगो मो पिल्ला खाई खुशी पिल्ला रेडी आप दुकान में माडी और कस्टमर आसले कस्टमर जो चर्चा करे था करी कस्टमर खाइबे पीबे खुशी ही साथ कस्टमर भगवान आ बाकी मो पिल्ला माने मो पई सब किछि एई भल पारे किशोर आइना आज हाट रेडी पड़ितला आउ आपण देखिबे मोर ए दुकान को मंत्री एमएलए एमपी तू धरिक बड़ बड़ ऑफिसर जमी आसिक खाई पारे गोटे साधारण गरीब लोक भी आसिक खाई टंका 150 गोटे साधारण लोक खाई आउ धनी जिते बड़ धनी हो आईस हो ऑफिसर हो जी आसले आराम से भाई खाई आज्ञा मोर टंका पैसा लोभ ना जहाँ 2 पैसा रोजगार कर भी जहाँ लाभ बाहर से लोक खुशी जातु आज्ञा से मोर से आशा वर्षा नहीं मोर जानी सुर भाई सुर राउत भाई आज्ञा सुर भाई कहते बीएमसी जहाँ पदक्षेप नहीं भूल आप कौन कहना शुणु सुर भाई जड़े ओडार नामी दामी महान लोक ताकू मोर प्रथम नमस्कार आउ गरीब भाईटा उपर सी एत बड़ महान लोक जदि सी जहाँ दृष्टि कहले बीएमसी जदि भूल कर सी निजे से जिनस अनुभव करें ये गरीब भाईटा आज दुकान करथिला ता कष्ट भाई छोटू जानते सुर भाई मो पाक बहुत दुकान करी से टाइम रू भाई मो पाक आसते आ सी निजे जानते मो कष्टा एक्चुअली केते कौन करी कौन नहीं भाई जानते सी जहाँ अनुभव कर बहुत ठीक अनुभव कर माने गोटे गरीब भाईर कष्टा बुझीपार आज आज्ञा ये किशोर भाई नुह ये किशोर भाई भाया बहुत बेपारी अच्छा परिश्रम करी हक खटी झाड़ बुआई स्ट्रगल करी किसी संस्था कर निज परिवार चलाउछन्ति परिवार चलैया सांगे आ बाकी आम पाखे जो स्टाफ काम कर भी आज्ञा 2 पैसा रोजगार दे पार्टी आउ बीएमसी जो पदक्षेप नहीं आप निजे चिंता करूँ
ଯଦି କାଲି ସକାଳେ ଅନ୍ୟ ଦୋକାନୀ ବେପାରୀଙ୍କର ସେଇଭଳିଆ ଅବସ୍ଥା କରିବ, ମୋର ଆଜି ଯେଉଁ ଅବସ୍ଥା ହେଇ ପଡ଼ିଛି ନିଜେ ଚିନ୍ତା କରନ୍ତୁ। ଗୋଟେ ଗରିବ ଲୋକଟେ କେମିତି ଚଳିବ ଆଜ୍ଞା, ନିଜେ ଚିନ୍ତା କରନ୍ତୁ। ସେ ସୁର ଭାଇଙ୍କୁ ମୋର କୋଟି ପ୍ରଣାମ, ଯିଏ ଗୋଟେ ଗରିବ ଭାଇର ବେପାରୀ ଭାଇର ଦୁଃଖଟା ବୁଝିପାରିଲେ, ତାଙ୍କ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ବହୁତ ପବ୍ଲିକ କହୁଛନ୍ତି କି ମଟନର ଟେଷ୍ଟ ନାହିଁ, ସସ୍ ମିଶା ମଟନ, ଝୋଳ ଗୋଟେ ଜାଗାରେ ଫଳ ଗୋଟେ ଜାଗାରେ, ମଟନ ବି ସିଝୁ ନାହିଁ। ଆପଣ ସେଇ ମତାମତ କ'ଣ ଦେଉଛନ୍ତି? ଆଜ୍ଞା ଦେଖନ୍ତୁ, କିଏ କେଉଁଠି ମାନେ ମଟନରେ କ'ଣ ମିଶାଉଥିବ, କେଉଁ ସସ୍ ୟୁଜ୍ କରୁଥିବ, ସେ କଥା ତ ଆଜ୍ଞା ମୁଁ କହିପାରିବିନି। ମୁଁ ଆପଣଙ୍କୁ ସେତିକି ମାନେ ସ୍ୱଚ୍ଛତା ସହ ମୁଁ ନିଜେ କହୁଛି କି ମୁଁ ଦୋକାନ କରିବାର ଏତେ ଦିନ ଭିତରେ ମୁଁ ଆଜି କେବେ ସସ୍ ବି ସେ କୌଣସି ଆଲତୁ ଫାଲତୁ ଜିନିଷ ୟୁଜ୍ କରେନି। ଆଉ ମୁଁ ପୁରା ଦେଶୀ ପ୍ରଣାଳୀରେ ଯେଉଁଟାକି ଆମର ସୋରିଷ ତେଲ, ଅଦା, ରସୁଣ, ପିଆଜ ପୁରା ଦେଶୀ ଷ୍ଟାଇଲରେ ପୁରା କାଠ ଚୁଲିରେ ମୁଁ ନିଜେ ରୋଷେଇ କରେ। ଆଉ ଗୋଟେ କଥା, ଆଉ ଆଜି ଆପଣ କହୁଛନ୍ତି ପବ୍ଲିକ ଯେଉଁମାନେ ଆପଣଙ୍କୁ ଜଣେଇଛନ୍ତି କି ମାନେ ମୋ ମାଂସ ସିଝେ ନାହିଁ, ଆଳୁ ଅଲଗା, ଝୋଳ ଅଲଗା। ଦୁର୍ଭାଗ୍ୟବଶତଃ ଆଜ୍ଞା ଦୋକାନ ଆଜି ମୋର ମାଟିରେ ମିଶିଯାଇଛି। ଯଦି ମୋ ଦୋକାନ ଆଜି ଥାଆନ୍ତା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ମୋ ମଟନ୍ ଆପଣଙ୍କୁ ଟେଷ୍ଟ କରାଇଥାନ୍ତି। ନିହାତି ଆପଣ ପାଟିରେ ପଡ଼ିଲା ମାନେ ଅଟୋମେଟିକ୍ ମଟନ୍ ମୋର। ଆଜି ଦେଖନ୍ତୁ ଦୋକାନ ଭାଙ୍ଗିବା 2 ଦିନ ହେଲାଣି। ଏତେ ଦିନ ଭିତରେ ଆଜି ଯାଏଁ କେହି ପଦେ ପାଟି ଖୋଲି କହୁନଥିଲେ କି ମାଂସ ଖରାପ, ଆଳୁ ଅଲଗା, ଝୋଳ ଅଲଗା, ଆଜି ଯାଏଁ କେହି ଜଣେ କହିନାହାନ୍ତି। ଆଉ ଯେତେବେଳେ ମୋର ଅସୁବିଧା ପଡ଼ିଛି ଆପଣ ଜାଣିଥିବେ, ଆଉ ବିପଦରେ ଜଣେ ଯେତେବେଳେ ପଡ଼ିଯିବ, ଯେମିତି କୂଅରେ ଜଣେ ଗୋଟେ ବେଙ୍ଗ ପଡ଼ିଛି, ତାକୁ ଉଠିବା ପାଇଁ ତ ଆଜ୍ଞା କେହି ହାତ ବଢ଼େଇବେନି, 10-20 ଜଣ ତାକୁ 20ଟା ଟେକା ବରଂ ପକାଇବେ। ସେଇଭଳିଆ ଆଜ୍ଞା ବର୍ତ୍ତମାନ ପରିସ୍ଥିତି। ଆଉ କ'ଣ କହିବି, ଆଉ BMC ଗୋଟେ ମିଥ୍ୟା ବାହାନା କରି ମୋ ଦୋକାନଟାକୁ ଭାଙ୍ଗିଦେଲା ଆଜ୍ଞା। ଯଦି ମୋର ଫୁଲ୍ ଲାଇସେନ୍ସ ନଥିଲା, ଚାହିଁଥିଲେ କଡ଼ା ତାଗିଦ ବି କରିପାରିଥାନ୍ତା, କଡ଼ା ଫାଇନ୍ ପକାଇଥାନ୍ତା, କି ଦୋକାନ ମୋର ସିଲ୍ ପକାଇଥାନ୍ତା, କି ଦୋକାନ ଆପଣ ଖୋଲିପାରିବେନି ନା 15 ଦିନ ହେଉ କି ମାସେ ପାଇଁ ଆପଣଙ୍କ ଦୋକାନଟି ସିଲ୍ ହେଲା। ତ କିଛି ସେସବୁ କିଛି କଲେନି, ହଠାତ୍ ଆସିଲେ ଦୋକାନ ମୋର ଭାଙ୍ଗି ଦେଇ ପଳେଇଲେ। ରାଜଧାନୀରେ ଆଜ୍ଞା କେତେ ଦୋକାନ ଅଛି, କେତେ ଦୋକାନ ଏମିତି ରାଜଧାନୀରେ ପଡ଼ିଛି। ମୋ ଦୋକାନ BMC ପ୍ରତି କ'ଣ କ୍ଷତିକାରକ ହେଲା ତ ମୁଁ ଆଜ୍ଞା ସେଗୁଡ଼ା ଜାଣିନି। ଯାହା କଲେ ଆଜ୍ଞା ସେସବୁ ବିଚାର ଆପଣ କରିବେ। ମୁଁ ତ ଗୋଟେ ଗରିବ ଇଏଟେ ଭାଇ। ଦେଖନ୍ତୁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ମୋ ଭଳିଆ ଛୋଟ ବଡ଼ ହଜାର ଫୁଟପାଥ ବେପାରୀ ଅଛନ୍ତି, ହେଲେ BMC ତ ତାଙ୍କ ପ୍ରତି କିଛି କରିପାରିଲାନି। ହଠାତ୍ ମୋ ପ୍ରତି ଗୋଟେ ଏତେ ବଡ଼ ଆକ୍ସନ୍ ନେଇଗଲା। ଆଉ ଯଦି ଆଜ୍ଞା ମୁଁ କିଛି ଭୁଲ କରିଥିଲି, ମୋ ଲାଇସେନ୍ସ ରିନ୍ୟୁଆଲ୍ ହେବାର ଥିଲା, ଚାହିଁଥିଲେ ତ ମୋତେ ତାଗିଦ କରି କହିପାରିଥାନ୍ତେ। ତ ହଠାତ୍ ଏତେ ସବୁ ଜିନିଷ ମୋର କରିଦେଲେ, ଭଙ୍ଗାଭଙ୍ଗି କରିଦେଲେ। ମୋ ପାଖରେ ଯେଉଁ ପିଲା କାମ କରୁଥିଲେ ସେମାନେ ବି ଦୁଃଖିତ ହେବେ, ତାଙ୍କ ପରିବାର ସହିତ ଚଳୁଥିଲେ ଆଜ୍ଞା। ଆଉ ମୁଁ ତ ଏଇ ଖଟିକି ରୋଜଗାର କରି ମୁଁ ତ ଆଜ୍ଞା ନିଜେ ଚଳୁନଥିଲି, ମୋ ପାଖରେ 20-22ଟା ପିଲା କାମ କରୁଥିଲେ, ସେମାନେ ଚଳୁଥିଲେ, ତାଙ୍କ ପରିବାର ଚଳୁଥିଲା। ଯଦି BMC ଏମିତି ଆଜ୍ଞା କଲା, ଆମକୁ କିଛି ତ ଗୋଟେ ଛୋଟ ଥଇଥାନ ବି କରିପାରିଥାନ୍ତା। ସମୟ ନେଇ ଏଇ ଜାଗାରେ ନହେଲେ ସେ ଜାଗାରେ ତୁମେ ଆଟଲିଷ୍ଟ ଦୋକାନ ଛୋଟ ଆକାରରେ ବି ଗୋଟେ ଜାଗା ଦେଇ ଗୋଟେ ସଂସ୍ଥା କରିପାରିଥାନ୍ତା ଆମେ। ଆଉ BMC ଆଜ୍ଞା ଏମିତି ଏତେ ବଡ଼ ଦୁଃଖ ଦେଇଗଲା, ଆଉ କ'ଣ ଆଜ୍ଞା କରିବା। ଯଦି BMC ଚାହିଁବ ଗୋଟେ ଛୋଟ ଦୋକାନଟେ କେଉଁଠି ଦେବ କି କ'ଣ କରିବା, ଦୋକାନ ଗୋଟେ ଖୋଲିବା, ଯଦି BMC ଚାହେଁ, ଯଦି ନାହିଁ ଗାଁକୁ ପଳେଇବୁ ଆଜ୍ଞା, କ'ଣ କରିବୁ ଆଜ୍ଞା। ଆଉ ଆମ ପାଖରେ କିଛି ଆଜ୍ଞା ଉପାୟ ନାହିଁ। ଆଉ ଯାହା ଆପଣ ବିଚାର ଆପଣମାନେ କରିବେ। କିଶୋର ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଅତିଭକ୍ତି ଚ୍ୟାନେଲକୁ ଆପଣ ଆଜ୍ଞା ଦେଇଥିବାରୁ। ଆଉ ଏବେ ଦେଖିବା ସରକାର ଆପଣଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛି, ଆଉ BMC ଆପଣଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛି, ପବ୍ଲିକ୍ ଆପଣଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି ଦେଖିବା। ଦେଖନ୍ତୁ, ଏଇ କିଶୋର ଭାଇନା ଆଜି ଦୋକାନ ଭଙ୍ଗା ହେଇଗଲା ସତ, କିନ୍ତୁ କିଶୋର ଭାଇନାଙ୍କର ପ୍ରତିଟି କଷ୍ଟମର ମାନେ ମୋ ପାଇଁ ଭଗବାନ ଥିଲେ, ରହିବେ। ଆଉ ଏଇ କିଶୋର ଭାଇକି ସେମାନେ କେବେ ବି ଜୀବନରେ ଭୁଲି ପାରିବେ। ସେତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।